ବାଗେଡ଼ିଆ ଜଙ୍ଗଲରୁ 250 ଲିଟର ମହୁଲ ପୋଚ ସହିତ 15 ଲିଟର ଦେଶୀ ମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କଲା ଅବକାରୀ ପୋଲିସ। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ଅପରାହ୍ନ 3:15 ସମୟରେ ମିଳିଥିବା ସୂଚନା ଅନୁସାରେ ମନମୁଣ୍ଡା ଥାନା ଅନ୍ତର୍ଗତ ବାଗେଡ଼ିଆ ଜଙ୍ଗଲରୁ ଆଜି ମଧ୍ୟାହ୍ନ 1:13 ସମୟରେ ବେଆଇନ ଭାବରେ ମଦ ରନ୍ଧାଯାଉଥିବା ସମୟରେ ମନମୁଣ୍ଡା ଅବକାରୀ ଥାନାର ଓଆଇସି ରମାକାନ୍ତ ଚାନ୍ଦଙ୍କ ନେତୃତ୍ୱରେ ଘଟଣାସ୍ଥଳରୁ ଚଢ଼ାଉ କରି 250 ଲିଟର ମହୁଲ ପୋଚ ସହିତ 15 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଛି ଅବକାରୀ ପୋଲିସ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ଥିବାବେଳେ 47/24-25 ଏକ ଅବକାରୀ ମାମଲା ରୁଜୁ କରାଯାଇଛି।